ଦିନକର ଘଟଣା, ସେଦିନ ଘରେ ପାଣି ନାହିଁ। ଅନ୍ୟ କାହାରି ହାତରେ ପାଣି ଆଣିଲେ ଚଳିବ ନାହିଁ। କୃପାମୟୀ ନିଜେ କଳସୀ କାଖରେ ଘେନି କୂଅମୂଳକୁ ଗଲେ ପାଣି ଆଣିବାକୁ। କିନ୍ତୁ ଦଉଡ଼ି ନାହିଁ, ପାଣି କାଢ଼ିବେ କିପରି? ନିରାଶ ହୋଇପଡ଼ିଲେ। ସେହି ସମୟରେ ଜଣେ ପଡ଼ୋଶୀ ସ୍ତ୍ରୀ ଲୋକ ମଧ୍ୟ ପାଣି ନେବାକୁ ଆସିଥିଲେ। ସେ କୃପାମୟୀଙ୍କୁ ପାଖରେ ଥିବା ଗୋଟିଏ କଦଳୀ ଗଛକୁ ଦେଖାଇ ପରିହାସ ଛଳରେ ଟାହୁଲି କରି କହିଲେ, ଏହି କଦଳୀ ଗଛର ବାସୁଙ୍ଗାକୁ କଳସୀରେ ବାନ୍ଧି ପାଣି କାଢ଼ୁନାହଁ? ତୁମର ବା ଏତେ ଭାବନା କେଉଁଥିପାଇଁ? ତୁମର ତ ହରି ଅଛନ୍ତି। ସରଳ ପ୍ରାଣା କୃପାମୟୀ ଅତି ସହଜ ବିଶ୍ୱାସ ପରାୟଣ ଥିଲେ। ଥଟ୍ଟା ଟାପରା ସେ ବୁଝିପାରିଲେ ନାହିଁ। ସେ ଯାହା ଶୁଣିଲେ ତତ୍କ୍ଷଣାତ୍ ତାହା ହିଁ କଲେ। କଦଳୀ ବାସୁଙ୍ଗାକୁ କଳସୀ ବେକରେ ବାନ୍ଧି କୂଅ ଭିତରକୁ ଛାଡ଼ିଦେଲେ। କଳସୀ ପାଣିରେ ଭରିଯିବାରୁ ହରିବୋଲ ହରିବୋଲ କହି ବାସୁଙ୍ଗା ଧରି ଟାଣିବାରୁ ଭରା କଳସଟି ଧୀରେ ଧୀରେ ଉପରକୁ ଉଠି ଆସିଲା। କୃପାମୟୀ ଆନନ୍ଦରେ ଦିଅଁ ହରି ଠାକୁରଙ୍କୁ ଓଳିକି କରି କାଖରେ କଳସୀଟି ନେଇ ହରିବୋଲ ହରିବୋଲ କହି ଘରକୁ ଫେରିଲେ। ଠିକ୍ ପରେ ସେହି ପଡ଼ୋଶୀ ସ୍ତ୍ରୀ ଲୋକ ମଧ୍ୟ ସେହିପରି କଦଳୀ ବାସୁଙ୍ଗାରେ ପାଣି କାଢ଼ିବାକୁ ଚେଷ୍ଟା କଲେ। କିନ୍ତୁ ହାୟ ହାୟ, ବାସୁଙ୍ଗା ଛିଡ଼ି କଳସୀଟି ଆଖି ପିଛୁଳାକେ କୂଅ ଭିତରେ ପଡ଼ି ବୁଡ଼ିଗଲା। ସ୍ତ୍ରୀ ଲୋକଟି ଆଚମ୍ବିତ ହୋଇ ଭାବିଲେ, ବାସ୍ତବିକ ହରିନାମର ମହିମାରେ ଅସମ୍ଭବ ବି ସମ୍ଭବ ହୁଏ। ମୋର ସେପରି ନିଷ୍ଠା ଭକ୍ତି ନାହିଁ। ମୋ ହାତରେ କଦଳୀ ବାସୁଙ୍ଗାରେ ପାଣି ଉଠିବ କିପରି? ଧନ୍ୟ ତୁମେ କୃପାମୟୀ, ଧନ୍ୟ ତୁମର ଅଟଳ ବିଶ୍ୱାସ। ଏହା ହିଁ ଯଥାର୍ଥ ଯେ ଯାହାର ମନ ଯେଡ଼େ, ତାହାର ପ୍ରଭୁ ସେଡ଼େ।